ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିବା ମୁଖ୍ୟ ଖବର। ସବୁ ରାଜନୈତିକ ଦଳକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ପ୍ରଚାର ଶେଷ ହେବା ପରେ ପ୍ରଚାରକ ଓ ନେତାଙ୍କ ରହଣୀ ଉପରେ କଟକଣା। ଦେବୀପ୍ରସାଦ ମିଶ୍ରଙ୍କ ସୂଚନା, ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସୁଙ୍କି ଘାଟିରେ ବିସ୍ଫୋରଣ ଘଟଣାର ରିପୋର୍ଟ ମାଗିଲେ ଓଡ଼ିଶା ମାନବାଧିକାର କମିଶନ। ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ର ମୁଖ୍ୟଙ୍କୁ ଗିରଫ କଲା ସିବିଆଇ। ଅର୍ଥତତ୍ତ ଚିଟ୍ଫଣ୍ଡ ମାମଲାରେ ନାଗରିକ ମଞ୍ଚ ପକ୍ଷରୁ ସତ୍ୟପାଠ ଦାଖଲ ଏବଂ ନିଟ୍ ଆଶାୟୀ ଛାତ୍ରଛାତ୍ରୀଙ୍କ ସଚିବାଳୟ ସମ୍ମୁଖରେ ବିକ୍ଷୋଭ। ଏଥର ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ସମୟ ଶେଷ ହେବା ପରେ ନିର୍ବାଚନ ମଣ୍ଡଳୀରେ ବାହାର ରାଜନୈତିକ ନେତାଙ୍କ ରହଣୀକୁ ନେଇ ରାଜ୍ୟ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। ଏହି କଟକଣା ଅନୁଯାୟୀ ମତଦାନ ଆରମ୍ଭ ହେବାର 36 ଘଣ୍ଟା ପୂର୍ବରୁ ଉକ୍ତ ନିର୍ବାଚନ ମଣ୍ଡଳୀ ବାହାର କୌଣସି ରାଜନୈତିକ ନେତା, କର୍ମୀ କିମ୍ବା ପ୍ରଚାରକ ସେହି ସ୍ଥାନରେ ରହିପାରିବେ ନାହିଁ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନେତା, ମନ୍ତ୍ରୀ, କର୍ମୀ କିମ୍ବା ପ୍ରଚାରକ ଉକ୍ତ ନିର୍ବାଚନ ମଣ୍ଡଳୀର ଭୋଟର ହୋଇଥିଲେ ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ଏନେଇ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ରାଜନୈତିକ ଦଳମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ଯାଇ ନ ପାରନ୍ତି, ତେବେ ପ୍ରମୁଖ ସ୍ଥାନକୁ ଯାଇ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଏହିସବୁ ସ୍ଥାନଗୁଡ଼ିକ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବିଜେଡ଼ିର ଉପସଭାପତି ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଯେହେତୁ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ତେଣୁ ସେ ନିର୍ବାଚନ ପ୍ରଚାରକୁ ଯିବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। କୋରାପୁଟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ରିପୋର୍ଟ ମାଗିଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ପୋଲିସ ଡିଜିଙ୍କୁ ବିସ୍ଫୋରଣ କାରଣ ନେଇ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ଦିନ ଏସ୍ଓପି ପାଳନ ହୋଇଛି କି ନାହିଁ ଏବଂ ଯଦି ପାଳନ ହୋଇଛି ତେବେ କିଭଳି ପାଳନ ହୋଇଛି ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ତେବେ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ବୁଧବାର ରାତିରେ ସୁଙ୍କି ନିକଟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ପୋଲିସ ଶହୀଦ ହୋଇଥିଲେ। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଡିଏସ୍ପି ପିକେ ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ କୋରାପୁଟ ଯାଇଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ 3 ଜଣିଆ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା କ୍ରାଇମବ୍ରାଞ୍ଚର ଏଡିଜି ବିକେ ଶର୍ମା ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ର ମୁଖ୍ୟ ମୀର ସେରୁଦ୍ଦିନ ଆଜି ଗିରଫ ହୋଇଛନ୍ତି। କୋଲକାତାରୁ ସିବିଆଇ ତାଙ୍କୁ ଗିରଫ କରିଛି। ଗିରଫ ପରେ ସେରୁଦ୍ଦିନଙ୍କୁ ଟ୍ରାନ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି। ଅନ୍ୟପକ୍ଷରେ ଅର୍ଥତତ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିବିଆଇରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠ ସହିତ ଏକ ତଥ୍ୟ ସମ୍ବଳିତ ସିଡିକୁ ମଧ୍ୟ ନାଗରିକ ମଞ୍ଚ ଦାଖଲ କରିଛି। ଚିଟ୍ଫଣ୍ଡ ସଂସ୍ଥାଠାରୁ 2 ମନ୍ତ୍ରୀ ଟଙ୍କା ନେବା ଅଭିଯୋଗରେ ତଦନ୍ତ କରିବାକୁ ଦାବି କରିଛନ୍ତି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ଜଣେ ପ୍ରାର୍ଥୀ ସର୍ବାଧିକ 3 ଥର ପରୀକ୍ଷା ଦେଇପାରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା ଦାବିରେ ନିଟ୍ ଆସ୍ପାରେଣ୍ଟ ଷ୍ଟୁଡେଣ୍ଟସ୍ କମିଟି ପକ୍ଷରୁ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନୂତନ ନିୟମ ଦ୍ୱାରା ରାଜ୍ୟର ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀଙ୍କ ସମେତ ଦେଶର ଲକ୍ଷ ଲକ୍ଷ ଆଶାୟୀ ପ୍ରାର୍ଥୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦିଆଯାଇଛି। ଏହି ବିକ୍ଷୋଭ ସମାବେଶରେ କମିଟିର ଉପଦେଷ୍ଟା ଡକ୍ଟର ବିଶ୍ୱଜିତ, ଗଣେଶ ତ୍ରିପାଠୀ, ଆବାହକ ଅବକାଶ ଆନନ୍ଦ ମହାନ୍ତି, ରଶ୍ମିରଞ୍ଜନ ସ୍ୱାଇଁ, ବିନୋଦ ସେଠୀ, କମିଟି ସଭ୍ୟ କିଶୋର ସାହୁ, ଅଭିଳାଷ ପ୍ରଧାନ, ବବି ବଳବନ୍ତ ରାୟ, ନସିମ ସରକାର ପ୍ରମୁଖ ନେତୃତ୍ୱ ନେଇଥିଲେ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଅଧ୍ୟକ୍ଷ ତଥା ଦେଶର ସୁନାମଧନ୍ୟ ସାମ୍ବାଦିକ ଶ୍ରୀ ବଳଦେବ ଭାଇ ଶର୍ମା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 5 ତାରିଖ ଦିନ ସେ କଟକରେ ପହଞ୍ଚିବେ। ସେଦିନ କଟକରେ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରଦୀପର ଚତୁର୍ବିଂଶ ବସନ୍ତ ମିଳନ ଉତ୍ସବରେ ସେ ମୁଖ୍ୟ ବକ୍ତା ରୂପେ ଯୋଗଦେବେ। ଏହି ଉତ୍ସବରେ ପ୍ରଜ୍ଞାନ ମିଶନର ମୁଖ୍ୟ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରତାପ ମହାନ୍ତି ଯୋଗଦେବେ। ଭୁବନେଶ୍ୱରରେ ରାଷ୍ଟ୍ରପତି ପତ୍ରପତ୍ରିକା ବିତରଣ କରୁଥିବା ଜଣେ ବିତରକଙ୍କୁ ସମ୍ମାନିତ କରାଯିବ।
ଏହା ସହିତ ପୁସ୍ତକ ଉନ୍ମୋଚନ ହେବ ବୋଲି ରାଷ୍ଟ୍ରଦୀପର ଭୁବନେଶ୍ୱର ପ୍ରଚାର ପ୍ରସାର ପ୍ରମୁଖ ଗୋଲକ ଚନ୍ଦ୍ର ଦାସ ଜଣାଇଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସବୁ ରାଜନୈତିକ ଦଳକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ପ୍ରଚାର ଶେଷ ହେବା ପରେ ପ୍ରଚାରକ ଓ ନେତାଙ୍କ ରହଣି ଉପରେ କଟକଣା। ଦେବୀପ୍ରସାଦ ମିଶ୍ରଙ୍କ ସୂଚନା, ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସୁଙ୍କିଏ ଘାଟିରେ ବିସ୍ଫୋରଣ ଘଟଣାର ରିପୋର୍ଟ ମାଗିଲେ ଓଡ଼ିଶା ମାନବାଧିକାର କମିଶନ। ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ର ମୁଖ୍ୟଙ୍କୁ ଗିରଫ କଲା ସିବିଆଇ। ଅର୍ଥତତ୍ତ ଚିଟ୍ଫଣ୍ଡ ମାମଲାରେ ନାଗରିକ ମଞ୍ଚ ପକ୍ଷରୁ ସତ୍ୟପାଠ ଦାଖଲ। ନିଟ୍ ଆସାଇପ୍ ଛାତ୍ରଛାତ୍ରୀଙ୍କ ସଚିବାଳୟ ସମ୍ମୁଖରେ ବିକ୍ଷୋଭ। ଶେଷ ହେଲା ସନ୍ଧ୍ୟା ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।